ବର୍ଷା ଦିନରେ ସବୁ ଗଳିବ ଛତା ଧରିକି ଆମେ ସବୁ ସେ ଭିତରେ ବସିକି କାର୍ଯ୍ୟକ୍ରମ କରୁଥିଲୁ ହେଲା। ଏପଟେ ସୌରା ସାହିରେ ସବୁଗୁଡ଼ାକ ବଧ ଆଉ ହରଣ ଏଇ ଧରଣର ସବୁ ଏମାନେ ବଧ ସେମାନେ ଲୀଳା। ମୋ ନାଁ ହେଉଛି ଲକ୍ଷ୍ମୀଧର ସାହୁ। ମୋର ଘର ହେଉଛି ଶ୍ରୀ ଅରବିନ୍ଦ ନଗର ପାରାବେଡ଼ା। ଆଉ ଏଇଠିକାର ଆମେ ପୁରାତନ ବାସିନ୍ଦା ଜୟପୁରର। ତ ଅନ୍ୟ ଦିଗରୁ ପରିଚୟ କହିଲେ ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆଉ ସେ ସମୟରେ ଯେଉଁ 1942 ଆନ୍ଦୋଳନ ସେଥିରେ ଜଣେ ପୁରୋଧା ଥିଲେ। ସେ ଆନ୍ଦୋଳନର ପୁରୋଧା ଆପଣମାନେ ଜାଣିଥିବେ। କୋରାପୁଟ ଜିଲ୍ଲାର ଯେଉଁ ସ୍ୱାଧୀନତା ଆନ୍ଦୋଳନ ତା ଭିତରେ 3 ଜଣ ବଡ଼ ନେତା ଥିଲେ। ସେ ହେଉଛନ୍ତି ରାଧାମୋହନ ସାହୁ ଯିଏକି ମୋର ବାପା, ସଦାଶିବ ତ୍ରିପାଠୀ ନବରଙ୍ଗପୁରର ସିଏ ଜଣେ ପ୍ରମୁଖ ନେତା ଥିଲେ, ଆଉ ରାଧାକୃଷ୍ଣ ବିଶ୍ୱାସ ରାୟ। ଏ 3 ଜଣ ସେ ସମୟରେ କୋରାପୁଟ ଜିଲ୍ଲାରେ ସ୍ୱାଧୀନତା ଆନ୍ଦୋଳନ ବାର୍ତ୍ତା ପ୍ରଚାର କରିକି କୋରାପୁଟ ଜିଲ୍ଲାରେ ଗୋଟେ ବିଦ୍ରୋହ ନିଆଁ ଖେଳେଇ ଦେଇଥିଲେ କହିଲେ ଚଳେ ହେଲା। ତ ମୁଁ ସେଇ ପରିବାରରୁ ଆସିଛି। ଯେତେବେଳେ କି ଆନ୍ଦୋଳନ ଚାଲିଥିଲା ସେତେବେଳେ ମୋର ଜନ୍ମ 28 ସେପ୍ଟେମ୍ବର 1942। ସେ ସମୟରେ ମୋ ବାପା ଜେଲରେ ଥିଲେ। ଭାରତ ଛାଡ଼ ଆନ୍ଦୋଳନରେ କର ବା ମର ସେ ଯେଉଁ ଡାକରା ଦେଇଥିଲେ ଗାନ୍ଧିଜୀ, ସେହି ସମୟରେ ସେମାନେ ଏ 3 ଜଣ ଯାକ ବ୍ରହ୍ମପୁର ଜେଲରେ ଥିଲେ ହେଲା। ଆଉ ସେ ସମୟରେ ବ୍ରିଟିଶ ସରକାରଙ୍କର ଏ ଯେଉଁ କର୍ମଚାରୀମାନେ ଥିଲେ ବହୁତ ଜୁଲମ କରୁଥିଲେ। ବିଶେଷ କରିକି ଆମ ଘରେ ପ୍ରତି ମାସରେ ସେମାନେ ରେଡ୍ କରନ୍ତି କେବଳ ଲୋକଙ୍କୁ ଭୟଭୀତ କରାଇବାକୁ। ଆଉ ଘର ଭିତରେ ଯାହା ଜିନିଷ ଥିବ ସବୁ ଆଣି ଦାଣ୍ଡରେ ଫୋପାଡ଼ିବେ ହେଲା। ଏମିତି ଭୟଭୀତ କରିକି ରଖୁଥିଲେ ଆମ ପରିବାରକୁ। ମାନେ ଯେଉଁ କହୁନାହାନ୍ତି ନିଆଁ ପାଣି ବନ୍ଦ ସେହିଭଳିଆ ଅବସ୍ଥା ଥିଲା। ଆମ ଘରେ ସବୁ ଯୋଡ଼ା ଦୀପ ଲଗେଇ, ସେ ସବୁ ତ ଇଲେକ୍ଟ୍ରିକ୍ ନଥିଲା, ଯୋଡ଼ା ଦୀପ ଲଗେଇକି ଆମର ଘରେ ସବୁ ଚଳୁଥିଲେ। ଆମକୁ କିରାସିନି ମିଳୁନଥିଲା କି ଅନ୍ୟ ଯେକୌଣସି ରେସନ ଜିନିଷ କିଛି ଆମକୁ ମିଳୁନଥିଲା। ସେତେବେଳେ ଜଣେ ବିଶ୍ୱସ୍ତ ଲୋକ ଥିଲେ ଏ ସୁକୁଟୁ ପାଡ଼ି ବୋଲି, ସିଏ ଆମ ପରିବାରକୁ ଲୁଚା ଛପାରେ ଆସିକି କିଛି କିଛି ଜିନିଷ ଆଣିକି ଆମକୁ ଦିଅନ୍ତି, ଆମର ପରିବାର ଚଳୁ। ଏଭଳିଆ ପରିବେଶ ପରିସ୍ଥିତି ସେ ସମୟର କଥା। ଆଉ ସେ ସମୟରେ ଆପଣ ଜୟପୁରର ପରିବେଶ କଥା କହୁଛି। ସେ ସମୟରେ ତ ସବୁ ଆପଣ ଏଇ ଯେଉଁ ବର୍ତ୍ତମାନ ପିଚୁ ରୋଡ଼ ଦେଖୁଛନ୍ତି କି ସିମେଣ୍ଟ ରୋଡ଼ ଦେଖୁଛନ୍ତି, ସେ ସମୟରେ କି ବର୍ଷା ଦିନ ହେଇଗଲେ ରାସ୍ତା ସବୁ ପାଦ ବୁଡ଼ିଯିବ କାଦୁଅ। ବର୍ଷା ଆରମ୍ଭ ହେବାର ଏମିତି ଶ୍ରାବଣ ମାସରେ କଲେରା ପ୍ରବଳ। ପ୍ରଥମେ ଗୌଡ଼ ସାହିରେ ଆରମ୍ଭ ହେବ କଲେରା। କାହିଁକି ସେଠି ଗାଈ ମହିଷି ଭର୍ତ୍ତି କାଦୁଅ ପଚପ, ତା ଭିତରେ ଗୋବର ଏବଂ ଗାଈ ମୂତ ସବୁ ପଡ଼ିକିରି ରାସ୍ତା ଘର ଦୁର୍ଗନ୍ଧ ହେଇକିରି ସେଠୁ ଫାଷ୍ଟ କଲେରା ଆରମ୍ଭ ହେବ। ତାପରେ ସେଇଟା ବ୍ୟାପିବ ସୌରା ସାହିକୁ। ସୌରା ସାହି ଏକଦମ ପୁରା ଘଞ୍ଚ, ଆପଣ ଦେଖିଥିବେ ରାସ୍ତା ଗୁଡ଼ା ସରୁ ସରୁ ଘର ଘର ଲାଗିକି ଘଞ୍ଚ ହେଇକିରି। ଆଉ ସେ ସମୟରେ ସେମିତିକା ସ୍ୱାସ୍ଥ୍ୟକର ପରିସ୍ଥିତି ନଥିଲା ସେ ଭିତରେ। ତାପରେ ସୌରା ସାହିରେ କଲେରା ଆରମ୍ଭ ହେବ। ତାପରେ ସେଇଟା ଯିବ ଗଡ଼ିଆ ସାହି। ଏମିତି ସାରା ଜୟପୁର ସହରରେ କଲେରା ବ୍ୟାପିବ। ସନ୍ଧ୍ୟା ହେଇଗଲେ ସମସ୍ତଙ୍କ ତାଟି ବାଡ଼ ପଡ଼ିଯିବ। ଆଉ ତାପରେ ଆମେ ସବୁ ସ୍କୁଲରେ ପଢ଼ୁଥିଲୁ 4ର୍ଥ 5ମ ଶ୍ରେଣୀରେ ସବୁ କଲେରା ଇଞ୍ଜେକ୍ସନ୍ ଦେବାକୁ ଆସିବେ। ସେ ଇଞ୍ଜେକ୍ସନ୍ ଏମିତି ବଥା, ହାତ ଗୁଡ଼ା ସବୁ ଫୁଲିଯିବ, ଲାଲ ହେଇଯିବ, ରାତି ସାରା ଜ୍ୱର। ସେଇଭଳିଆ ପରିବେଶ ପରିସ୍ଥିତି ସେ ସମୟରେ ଜୟପୁର ସହରରେ। ତାପରେ ଯେତେବେଳେ ୟୁନିୟନ ବୋର୍ଡ଼ ହେଲା ସେତେବେଳେ ଜଗଦୀଶ ଚନ୍ଦ୍ର ନାୟକ ସେ ସମୟରେ ସିଏ ରହିଲେ ଆମର ଚେୟାରମ୍ୟାନ୍ ହେଇକି। ତାଙ୍କ ସମୟରେ ବହୁତ କିଛି ଟିକେ ଟିକେ ଉନ୍ନତି ହେଲା। ରାସ୍ତା ଗୁଡ଼ା ଟିକେ ପିଚୁ ହେଲା। ଆଉ ଯେଉଁଟା ସ୍ୱାସ୍ଥ୍ୟକର ପରିବେଶ ପରିସ୍ଥିତି ମଧ୍ୟ ଟିକେ ସୁଧୁରିଲା। ସୁଧୁରିଲା ପରେ ଜୟପୁର ସହରରୁ ଏଇ ମହାମାରୀ ଟିକେ କମିଗଲା। ଆଉ ବିଦ୍ୟୁତ ଆଲୁଅ, ସେ ସମୟରେ ତ ଆମର ବିଜୁଳି ବତି କିଛି ନଥିଲା। ଏଇ ଯେଉଁ ୟୁନିୟନ ବୋର୍ଡ଼ ତରଫରୁ ସାହି ଛକ ଗୁଡ଼ାକରେ ଗୋଟେ ଗୋଟେ ଖୁଣ୍ଟ ପୋତା ହେଇଥିଲା। ତାପରେ ଗୋଟେ ଛୋଟିଆ ଲାଇଟ୍ ଲଗାଇବା ପାଇଁ ଗୋଟେ କଭର ହେଇକରି ଗୋଟେ ଥିଲା। ଆଉ ଜଣେ ଲୋକ ସନ୍ଧ୍ୟା ହେଇଗଲେ କାନ୍ଧରେ ଛୋଟ ଲିସୁନଟେ ପକାଇକି ଆସିବ, ତା ପାଖରେ କିରାସିନି ଡବା ଗୋଟେ ଥିବ।
से गोटे छोटिया लैम्पटे थी तादेह से किरासिन टे पकई पलैब से लैम्पटा बेसरे बेस घंटा धरिक लिपि जो अंधार को सी अंधार किंतु प्रकृत में आम घर गुड़ाक बिजुली आलु आसला 1952 मसीह किंतु स्ट्रीट लाइट लगे से जो आप जो बर्तमान आप देखते सीमेंट पोल लुहा पोल से सब ना सब शाल गचर पोल गुड़ा था काठ पोल से गोटे गोटे साई भितर 4टा 5टा बल्ब लगुए से बल्ब गुड़ा भी मिंजी मिंजी 25 वाट रे होता मुझे भाव किंतु आलुर व्यवस्था टी होगला तापर घर गुड़ा सब कनेक्शन देले आपर धीरे धीरे जयपुर सहर उन्नति होती मुझे कॉलेज गली मु 1959 मसीह 59 रे मु पास कली मैट्रिक तापर कॉलेज रे पहुँचली 1960 मसीह जॉइन कली तो मोर ग्रेजुएशन सरला 65 मसीह से समय रे विशेषकर मो गोटे बड़ सुवर्ण सुजोग आसला से समय जो अध्यापक मान थिले से महाज्ञानी पंडित और संस्पर्श मु आसली जमती आपण को कहीदे प्रोफेसर हृदयानंद रॉय महान वाग्मी भंज साहित्यर प्रवीण प्रोफेसर रजत कुमार कर सी भी भंज साहित्य प्रेमी वाग्मी सी भी पद्मश्री प्रोफेसर चंद्रशेखर रथ एमान दिग्दर्शन रे आम मनीष से पथ प्रदर्शक जहाँ कहते गुरु शिष्यर हाथ धरिक चलैकी निए गुरु एभली व्यक्ति विशेष जी कि हाथ में गोटे लंठन आउ गोटे हाथ में बाड़ीटे धरिकी शिष्य को बाट कढ़ाए 1962 मसीह मु श्रीअरविंदर जोग दर्शन विषय जानिली कांगाली चरण पति जहाँ को कि श्रीअरविंद आश्रम प्रपत्ति कहती से इंग्राजी अध्यापक थे से मोर मैट्रिक समय कथा मुझे कहूँ माने 59 मसीह कथा से इंग्राजी अध्यापक थे तापर से अध्यापक पद छाड़ी से श्रीअरविंद आश्रम को चलीगले सी जिते आसते आश्रम को से आमर ये श्रीअरविंदर गोटे छोटिया पाठचक्रटे आरंभ कराला पाठचक्र बोले आप इंग्राजी जहाँ कहते स्टडी सर्कल सेठी श्रीमा एवं श्रीअरविंदर जोग दर्शन भितर चर्चा हुए आम ध्यान करूँ मेडिटेशन करूँ सेठी आ प्रोफेसर कांगाली चरणपति जहाँ प्रपत्ति कहते सी श्रीअरविंद को जोग दर्शन विषय आमको बुझाती ता छड़ा आमर रामनाथ पंडा विकास प्रतिष्ठान प्रतिष्ठाता बाणी मुद्रण प्रतिष्ठाता तांकर आमर संपर्क होची साहित्य क्षेत्र रे मु भी से समय लेखा लेखि किछि करूथली आमर प्रोफेसर हृदयानंद राय प्रोफेसर रजत करंकर संस्पर्श आसिक मु भी भंज साहित्य उपर किछि प्रवेश हला मोर प्रोफेसर हृदयानंद राय जुआड़ जीवे ये भंज जयंती तांको समय ही आरंभ होला तो आमे तांको सहित जाऊ से जुआड़ जीवे मो साथी नहीं ये जुग जन्मा पुरुष मानकर जो दिग्दर्शन सीटा आम जीवन सारा रहा आम पाखे आ भूलबार नुह आमर भूल भटका जहाँ होता से सुधारी आमर चिंतन जहाँ विकास होने विकास कर धीरे धीरे आम श्रीअरविंदर लेखा सब पढ़िलु अद्भुत तांकर जोगर जो उद्देश्य से उद्देश्य संपर्क आम भी जानिलु बुझिलु माने विवर्तन धारा जोटा रिवोल्यूशन प्रोसेस विवर्तन धारा को से आउरी आगे नवा पाई ये जोगटा को से आरंभ करथिले आगंतु पूर्ण जोग से दिग्दर्शन देइचंती जदि इवोल्यूशन प्रोसेस को तुम विश्वास करछो जदि विवर्तन धारा रे जण जदि मानव हो पारला से अति मानव कहीं हो पारबनी या उपरे से जो जोग साधना कले सेटा गोटे परीक्षागार थिला तांको पाई जणे जदि से मार्ग भीतर पशिला
सी उत्त्यक्त हम कहीं साधारण जीवन से रही उत्त्यक्त हम जो धरत कोटी गोटे झगड़ा है क्या सहित मनोमान्य से उत्त्यक्त हो जाए किंतु परवर्ती मुहूर्त में ता मन भर शांति रही पलि आसो। शेख मतलुब अली ना आप शुणुवे से शिक्षा मंत्री थे। तो प्रकृत में आप पारागढ़ ये जो घरटा देखो यहाँ मुझे तैयारी किंतु मोर जन्मस्थान हूँ महांती साई जोटि कांग्रेस आंदोलन आरंभ होता से घरे मोर जन्म। तो शेख मतलुब अली जितेबले आकाशवाणी प्रतिष्ठित होता 1964 मसीह जून 28 तारिख में आकाशवाणी आरंभ होला से प्रथम एनाउंसर थे ये ना। तो सी महांती साई रोले महांती साई रहा बेले मोर देखा साक्षात होती साहित्य क्षेत्र में से जन भल बाग्मी भल वक्ता तांकर साहित्य ज्ञान बहुत थिला मु भक्त सालबैग बोली कहे कहीं ना से जन मुसलमान किंतु प्रतिदिन से जगन्नाथ मंदिर जाकि जगन्नाथ दर्शन करके आए 65 मसीहार कथा। से आसी कहले लखेन्द्र बाबू आप गोटे दरखास्त दिंतु बोले कि दरखास्त आज्ञा नहीं आप आकाशवाणी रे एनाउंसर पर एप्लाय करूँ बोले आज्ञा मु से सरकारी चाकरी कर उद्देश्य नो आकाशवाणी ट्रांसमिशन इटा बंधाला रंडापाली रे मुझे दिन देखा जाए से तो बोले नहीं नहीं मुझे जोर दो नहीं किंतु आज्ञा से चाहते जे मोर गोटे जो सब्स्टिट्यूट मुझे पारि ताले मो रिलीव करदेवी तेणुक आपड़ केवल गोटे निमित्त मात्र हो मत रक्षा करूँ मु पीजी पढ़ा को जी से समय मोर ये नाटक क्षेत्र रे तापर साहित्य क्षेत्र में आउ गीतिकार गीत लेखालेखी इत्यादि से समय मोर सब प्रकाशित होता आमर झंकार तापर आउ गोटे आमर ये साहित्य समाचार बोली गोटे प्रकाश करते रामनाथ पंडा सेटा पाखिक से मोर किसी लेखा बाहर एमती सब होता से सब जगह बायोडाटा मुझे देखिकी देली साक्षात्कार हो नाला सीटा रेकर्डिंग कर दिल्ली पठाऊले सेठी जज मैंने बसिकी आमर वॉइस टेस्ट तापर आमर भाई बाजा मैंने क्वेश्चन करते ये सब रेकर्डिंग कर मैंने पठे दूसरे। तो से अनुसार मत से दिल्ली रे सिलेक्ट कले मोर अपॉइंटमेंट ऑर्डर आसला मु आकाशवाणी रे एनाउंसर जोगदेली से प्रकृत में आम जाऊँ रंडापाली सीटी आमर सब 3टा अधिवेशन होता रंडापाली आम आसलु ये जो बर्तमान आप देखुं स्टेट बैंक थिला रजा नौर से जो सूर्यमहल सेठी आमर गोटे ऑफिस थिला आम सेठी जाके सब कार्यक्रम छोट छोट डेक गुड़ा थिला टेप डेक रे से सब कार्यक्रम प्रस्तुत करूँ आ रजा से बांधा था अमल से राजमहल वर्षा दिन में सब गलिब छता धरिकी आम सब से भितर बसिकी कार्यक्रम करूँ गुड़ाए नाटक तो मुझे प्रोड्यूस करी किंतु सब बड़ काम गोटे मुझे करी जोटा कि आमर ये सब नाट जाक थिला नाट गुड़ाक से सब सोरा साई गौड़ साई गड़िया साई ये सब नाट गुरु जाक सब थे गड़िया सार थे भिकारी पुरोहित दास है सीटी रामलीला कृष्णलीला युड़ा कहला से गुरु से सब नाट गुड़ाक साईर छक गुड़ाक रोला किंतु सर्वप्रथम रजार नौर भितर होता आगुड़ाक नाट नुह संगीत नाटक ता भीतर जिते गीत गुड़ाक अच्छे से पुराना बही गुड़ा आप देखिए सबूक राग रागिणी उपर आधारित आउ सबूक कर्णाटिक पद्धतिर गीत गुड़ाक है जमती राग शंकराभरणम तापर एपटे सौरा साई रे सब गुड़ाक बध आ हरण बुझल नीलेन्द्र हरण सुलोचना हरण कुंभासर बध वीरबाहु बध ये धरण सब एम बध से लीला किंतु गौड़ साई मध्य रामलीला से नाट गुरु गुड़ाक से समय गोटे गोटे दल थे गोटे गोटे आखड़ा घर थिला जोठी सब नाट शिखुले
ଶିଖିକି ସେମାନେ ପୁଅ ପିଲାମାନେ ଝିଅ ବେଶ ପକାଉଥିଲେ। ଆଉ ଏ ନାଟର ଗୁଡ଼ାକର ତାଳ ବାଦ୍ୟ ଅଲଗା, ତାର ପାଦର ଛନ୍ଦ ଅଲଗା। ସମସ୍ତେ ଏବେ କହୁଛନ୍ତି ଦେଶିଆ ନାଟ, ଦେଶିଆ ନାଟ ନୁହଁ। ଏଇଟା ହେଉଛି ସଙ୍ଗୀତ ନାଟକ। ସଙ୍ଗୀତରେ ମାନେ ଉଦ୍ବୁଦ୍ଧ ହେଇକିରି ଲୋକ ତାକୁ ଗାୟନ କରିବା ପାଇଁ ବୋଲିକିରି ଗୁରୁ ଶିକ୍ଷା ନେଉଥିଲେ। ଗୁରୁର ଶିକ୍ଷା ନେଇକି ସେ ଗୀତ ଗୁଡ଼ା ଗାଇବାକୁ ପଡ଼ୁଥିଲା। ଏମିତି ଦେଶିଆ ନାଟ ବୋଲି କହିକି ଏବେ ଯେଉଁ ନାଟ ଗୁଡ଼ାକ ବାହାରୁଛି ତା ଭିତରେ ବିଭିନ୍ନ ପ୍ରକାର ଏ ଆଧୁନିକତା ଇତ୍ୟାଦି ଇତ୍ୟାଦି ପଶିଗଲା। ସେ ଶାସ୍ତ୍ରୀୟ ସଙ୍ଗୀତ ଭିତରେ ସେ କୌଣସି ନାଟ ନାହିଁ। ଆଉ ଧୀରେ ଧୀରେ ସେଟା ଅତି ଶସ୍ତା ହେଇଗଲା। ଏ ଆଧୁନିକ ଯୁଗର ପିଲା ସେଗୁଡ଼ାକ ଡ୍ରେସ୍ ପିନ୍ଧିକି, ରଜା ଡ୍ରେସ୍ ପିନ୍ଧିକି ସ୍ତ୍ରୀ ବେଶ ହେଇକି ନାଚିବାକୁ କେହି ପସନ୍ଦ କଲେନି। ଧୀରେ ଧୀରେ ସେଗୁଡ଼ା କ'ଣ ହେଲା, ବନ୍ଦ ହେଇକିରି ସବୁ ସେ ବହି ଗୁଡ଼ାକ ଏ ଗୁରୁମାନଙ୍କ ପିଢ଼ି ଭିତରେ ବନ୍ଦ ହେଇକି ରହିଗଲା। ଏଠି ଜଣେ ଷ୍ଟେସନ ଡାଇରେକ୍ଟର ଆସିଲେ, ସେ ହେଉଛନ୍ତି ହେମନାରାୟଣ ପାତ୍ର ବୋଲି, ସେ କାଳ ହେଇଗଲେଣି। ତାପରେ ଆସିଷ୍ଟାଣ୍ଟ ଷ୍ଟେସନ ଡାଇରେକ୍ଟର ଆସିଲେ ଉର୍ବଶୀ ଯୋଶୀ ବୋଲି କଟକରୁ। ତ ଆମର ନାଟକ ସପ୍ତାହ ଏଠି ଚାଲିଛି, ଏବେ ବି ଚାଲୁଛି। ପ୍ରତିବର୍ଷ ଅଲ୍ ଇଣ୍ଡିଆ ରେଡ଼ିଓର ନାଟକ ସପ୍ତାହ ହେଉଛି ମଧ୍ୟ। ତ ସେଇ ସମୟରେ ଅପେରା ଗୁଡ଼ାକ ସେଠୁ ଆସେ, ଗୀତିନାଟ୍ୟ। ନାଟକ ସପ୍ତାହ ଭିତରେ 2ଟା ସାମାଜିକ, 2ଟା ହାସ୍ୟ ରସାତ୍ମକ, ଆଉ ଗୋଟେ ହେଉଛି ଆପଣଙ୍କର ଗୀତିନାଟ୍ୟ। ଗୀତିନାଟ୍ୟଟା କଟକରୁ ଆସୁଥିଲା। ତ ଏଇ ହେମନାରାୟଣ ପାତ୍ର କହିଲେ ଯେ ଆମର ଏଠି ଏମିତି କିଛି ନାହିଁ କି ଗୀତିନାଟ୍ୟ ଭଳିଆ କିଛି ଅଛି କି ଆମର କିଛି? ମୁଁ କହିଲି ଆଜ୍ଞା ଅଛି, କିନ୍ତୁ ସେଗୁଡ଼ାକ ଲୁପ୍ତ ପ୍ରାୟ ହେଇକି ରହିଛି। ଆମର ଏଠି ସଙ୍ଗୀତ ନାଟକ ଅଛି। ତାପରେ ସେ କହିଲେ ତାହେଲେ ଆଣ ଦେଖିବା ଗୋଟେ ସ୍କ୍ରିପ୍ଟ କ'ଣ ସେଇଟା। ତ ମୁଁ ଯାଇକି ସୌରାଷ୍ଟ୍ରରେ ପହଞ୍ଚିଲି। ସେ କପିଳ ପ୍ରଧାନ ସେତେବେଳେ ନାଟ ଗୁରୁ ଥିଲେ, କପିଳ ପ୍ରଧାନ ବୋଲି। ଆଉ ଆମର ଏଇ ଯେଉଁ ବସନ୍ତାଇ ମନ୍ଦିର, ସେଠି ସିଏ ଥିଲେ। କହି ସେ ପ୍ରଥମେ ସେ ଯେଉଁ ବହିଟା ଦେଲେ ସେଇଟା ହେଉଛି ସଙ୍ଗୀତ ନାଟକ କୁମ୍ଭାସୁର ବଦ୍ଧ ହେଲା। ତ ସେଇଟା ଏକଦମ କଚରା ହେଇକିରି ସେ ପେଡ଼ି ଭିତରେ ତାଙ୍କର ପଡ଼ିଥିଲା। ତା ଭିତରେ ପାଣି ପଡ଼ିକିରି ପାଣି ମାଚା ହେଇଯାଇଛି, ହେଇଛି। ତଥାପି ସେଇଟା ଅକ୍ଷର ଦିଶୁଛି। ତ ମୁଁ ଆଣିକିରି ପହଞ୍ଚିଲି ଆମର ଷ୍ଟେସନାରୀ ପାଖରେ। ତାଙ୍କୁ ତ କହିଲେ ଏଇଟା ହେଉଛି ସ୍କ୍ରିପ୍ଟ। ଏତେ ବଡ଼ ସ୍କ୍ରିପ୍ଟ କେମିତି କରିବା? ଆମକୁ ତ 1 ଆୱାର ଦରକାର। ଆଉ ସେ ନାଟ ଗୁଡ଼ାକ 2 ରାତି 3 ରାତି ହୁଏ। ତ ସେମାନେ ହେଲା, ଆଉ ସେ ନାଟକ ଗୁଡ଼ାକ ସବୁ ରଜାଙ୍କ ନାଁରେ ଭଣିତ ହେଇଥାଏ। କାହିଁକି ପ୍ରଥମେ ନାଟଟା ରଜାଙ୍କ ନ ତ ତାକୁ ମୁଁ ଆଉ ଆମର ଏଠି କାଳିକିଙ୍କର ମିଶ୍ର ବୋଲି ଥିଲେ ପ୍ରଜ୍ଞା ମିଶ୍ରରୁ ମିଶିକି ତାକୁ ରେଡ଼ିଓ ଆଡାପ୍ଟେସନ କଲୁ। ବେତାର ନାଟ୍ୟ ରୂପ ଦେଲୁ ତାକୁ 1 ଆୱାରର। ହେଲେ ସେ ଗୁରୁକୁ ଧରିକି ପଚାରିଲୁ ଯେ ଆମେ ତ କେଉଁଟା କାଟିଦେଲେ, ଯଦି ଆମେ ଓମିଟ୍ କରିଦେବୁ, କେଉଁଟା ଯୋଖିଲେ ଠିକ୍ ତାର ଭାବଟା ରହିବ, ଶାସ୍ତ୍ରର ମାନ୍ୟତା ରହିବ, ଅଭିନୟର ମାନ୍ୟତା ରହିବ। ସେ ଅନୁସାରେ ଆପଣ କହିଲେ ସେଇଗୁଡ଼ାକ ଆମେ ବାହାର କରିକି ତାକୁ ଯୋଖିକିରି ଆମେ ତାକୁ ଗୋଟେ ଘଣ୍ଟାକର ପ୍ରୋଗ୍ରାମ କରୁ। ଗୁରୁ ଯେଉଁ ଗାଇବେ ସେ ସ୍ୱର ଏତେ ସେ ତୀବ୍ର ଥିଲା ଯେ ଆପଣଙ୍କୁ ସୌରାସରେ ଗାଇଲେ ଆପଣଙ୍କର ସୌରାସର ଛକ ଯେ ସେ ତାଙ୍କର ସ୍ୱର ଶୁଭୁଥିବ, ନୀଳଶୈଳ ଛକ ଯାଏ ତାଙ୍କର ସ୍ୱର ଶୁଭୁଥିବ ହେଲା। ତ ଏତେ ଉପର ପିଚ୍ରେ ଗାଇବେ, କିନ୍ତୁ ସୁନ୍ଦର ଲାଳିତ୍ୟ ସ୍ୱର। ଆଉ ତାକୁ ପାଳି ଧରିବେ ଆଉ 5 ଜଣ। ସେ ଯେଉଁ ପଦଟା ଗାଇବେ ସେ ପଦକୁ ଦୋହରାଇବେ ଆଉ 5 ଜଣ। ତା ସହିତ ଗିନି ବାଜୁଥିବ। ସେ 5 ଜଣ ଗିନି ବଜାଉଥିବେ, ତାଙ୍କର ସେ ଗୀତକୁ ଦୋହରଉଥିବେ। ଆଉ ଭାରି ସୁନ୍ଦର ପାଦର ଛନ୍ଦ, ଆଉ ସେ ଗୀତ ବାଦ୍ୟର ଛନ୍ଦ। ସେ ସମୟରେ ଆମେ ଦେଖିଥିଲୁ। ଆମେ ବି ଗୋଟେ ଛୋଟ ପିଲା ଥିଲୁ, ଅଖାଟେ ଧରିକି ଯିବୁ, ସେଠି ପକେଇକି ବସିଥିବୁ, ନାଟ ଦେଖୁଥିବୁ ସୌରାସାହିରେ ହେଲା। ସେଇ ସମୟର ଗୋଟେ ସୁନ୍ଦର ବାତାବରଣ ଥିଲା, ଭାଇଚାରା ଥିଲା। ସେଇ ନାଟଟାକୁ ଆମେ ପ୍ରସ୍ତୁତ କଲୁ। ଯେଉଁମାନେ ଆମର ସେ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଧାରାରେ ଥିଲା ଗୀତ ଗୁଡ଼ାକ, ଆମର ଯେଉଁ କଳାକାରମାନେ ଥିଲେ ସେମାନେ ବିକଳ ହେଇଗଲେ, ଗାଇପାରିଲେ ନାହିଁ ସେ ସ୍ୱରରେ। ଆଜ୍ଞା ଏଇଭଳିଆ କଷ୍ଟକର ସଙ୍ଗୀତ ଆ ଭିତରେ ଅଛି, ସେମାନେ ଅନୁଭବ କଲେ।
ତା ଭିତରେ ଆମେ ଯେଉଁ କଳାକାରଙ୍କୁ ଡାକିଥିଲୁ ଗୀତ ଗାଇବାକୁ ସେମାନେ ଭିତରେ ଶାସ୍ତ୍ରୀୟ ସଙ୍ଗୀତ ବାଲା ବି ଥିଲେ ଦୁଇ ତିନି ଜଣ। ସେମାନେ ଅନୁଭବ କଲେ ଆଜ୍ଞା ଏଇଭଳିଆ ଶାସ୍ତ୍ରୀୟ ସଙ୍ଗୀତ ଗାଇବା ବର୍ତ୍ତମାନ ପାଇଁ କଷ୍ଟକର ଆମ ପାଇଁ। ପ୍ରଥମ ଆମର ସଙ୍ଗୀତ ନାଟକଟି ଆରମ୍ଭ ହେଲା କୁମ୍ଭାସୁର ବଧ। ସେଟା ଯେତେବେଳେ ନାଟକ ସପ୍ତାହରେ ସାରା ଓଡ଼ିଶାରେ ପ୍ରଚାର ହେଲା ଲୋକ ଆଶ୍ଚର୍ଯ୍ୟ କଲେ ଆରେ ଏମିତିକା ଗୋଟେ ସଙ୍ଗୀତ ଆଧାରିତ ବିଷୟ ରହିଛି କୋରାପୁଟ ଜିଲ୍ଲାରେ। ତେଣୁ ପ୍ରତିବର୍ଷ ଆମେ ସବୁ ସ୍କ୍ରିପ୍ଟ ସଂଗ୍ରହ କଲୁ ଯେଉଁ ପୁରାତନ ସ୍କ୍ରିପ୍ଟ ଗୁଡ଼ାକ ପାଖାପାଖି ମୁଁ 19ଟା ଏଇ ପୁରାତନ ସଙ୍ଗୀତ ନାଟକ ସବୁ ବେତାର ନାଟ୍ୟ କରିକି ଏଇ ନାଟକ ଗୁରୁମାନଙ୍କୁ ଧରିକି ସଙ୍ଗୀତ ପିଲା ଆମର ଆର୍ଟିଷ୍ଟ ମାନଙ୍କୁ ଶିଖେଇକି ସବୁ ଯାକ ବର୍ତ୍ତମାନ ସେଇଟା ସଂଗଠିତ ହେଇକିରି ଆମର ଆର୍କାଇଭ୍ରେ ରହିଯାଇଛି। ଆଉ ସେ ଜିନିଷ ମିଳିବ ନାହିଁ। ତା ଛଡ଼ା ଆଉ ଗୋଟେ ହେଲା କ'ଣ, ମୁଁ 1992 ମସିହାରୁ ପ୍ରତିଦିନ ସକାଳେ ଆଜିର ଅନୁଚିନ୍ତା ବୋଲି ଗୋଟେ କାର୍ଯ୍ୟକ୍ରମ ମୁଁ କରୁଥିଲି ସକାଳ 6:30 6:35। ତ ସେଇଟା ମଧ୍ୟ ଲୋକଙ୍କ ଉପରେ ସେଇଟା କ'ଣ ସାମାଜିକ ଆଧ୍ୟାତ୍ମିକ ଜିନିଷ ଉପରେ ଆଧାରିତ ହେଇକି 5 ମିନିଟ୍ ମୁଁ କହୁଥିଲି। ତାକୁ ବି ଲୋକ ବହୁତ ଆଦୃତ କରୁଥିଲେ। ଆଉ ଏବେ ବି ମୋତେ ଦେଖିଲେ ବି ଲୋକ ମନେ ପକାଉଛନ୍ତି ଯେ ଆଜ୍ଞା ଆପଣଙ୍କ ଅନୁଚିନ୍ତା ଆମେ ଶୁଣୁଥିଲୁ। ସେତିକି ମୋର ସୌଭାଗ୍ୟ। ଆମର ସନାତନ ଧର୍ମରେ ଯେଉଁ ସବୁ ରହିଛି ଶାସ୍ତ୍ର ପୁରାଣ ସେ ସବୁ ମୁଁ ଏଇ ଯେଉଁ ଆଜି ଅନୁଚିନ୍ତା ଦାୟିତ୍ୱ ନେଲା ପରେ ସେ ସବୁ ପଢ଼ିବାର ମୋତେ ସୁଯୋଗ ମିଳିଲା। ମୋର ନିଜର ଜ୍ଞାନ ଆ ଭିତରେ କିଛି ନାହିଁ। ତା ଭିତରେ ଯାହା ଲେଖା ହେଇଛି ତାହାକୁ ସରଳ ଭାଷାରେ ମୁଁ କେବଳ ଉପସ୍ଥାପନା କରୁଛି। ଆମର ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ଆଉ ଅଷ୍ଟାଦଶ ପୁରାଣ ଯେଉଁଟା ବ୍ୟାସଦେବ ଲେଖିକି ଯାଇଛନ୍ତି ସେଗୁଡ଼ାକ ହେଉ ତା ଭିତରୁ କିଛି କିଛି ସବୁ ସମୁଦ୍ର ଭିତରୁ ମୋତି ଖୋଜିବାର ଯେଉଁ ଅସମ୍ଭବ ସେଇଭଳିଆ ତା ଭିତରୁ କିଛି ମୁଁ ପଢ଼ିଲି ଜାଣିଲି ଆପଣମାନଙ୍କୁ ଶୁଣାଉଛି। ଏଥିରେ ମୋର କିଛି ବାହାଦୁରୀ ନାହିଁ। ମୁଁ ରିଟାୟାର କରିଗଲି 2002 ମସିହାରେ। ହେଲା ପରେ ଏମିତି ସବୁ ଲେଖାଲେଖି କରୁଛି। ଆଉ ଦଶହରା ସମୟରେ ମ୍ୟାଗାଜିନ୍ ଗୁଡ଼ାକୁ ପଠାଉଛି, ମ୍ୟାଗାଜିନ୍ରେ ସବୁ ପ୍ରକାଶ ହେଉଛି। ମୋର ଲେଖା ନାଟକ ମୁଁ ବି ଏଇ ଲୋକ ନାଟକ ଭଳିଆ ଆଜ୍ଞା ମୁଁ ବି ଲେଖିଛି। ଏବେ ଏବେ 3 ମାସ ତଳେ ମୋର ଗୋଟେ ନାଟକ ପ୍ରଚାରିତ ହେଇଥିଲା। ତାକୁ ଆମେ ଲୋକନାଟ ବୋଲିକି ଲେଖିଛୁ, ସଙ୍ଗୀତ ନାଟକ ନ କରିକି ଲୋକନାଟ। କାହିଁକି ଲୋକ ପ୍ରଚଳିତ ପଦ୍ଧତି ଭିତରେ ଯେମିତି ଆମ ଲୋକଗୀତ ସେଇଭଳିଆ ଏଇଟା ଗୋଟେ ପୁରାତନ ଜିନିଷଟା। ସେଇ ଶୈଳୀରେ ଆମେ ସବୁ ଲେଖୁଛୁ, ସେ ରାଗ ରାଗିଣୀକି ଧରିକି ଆମେ ଲେଖୁଛୁ, ଗୀତ ଇତ୍ୟାଦି ଲେଖୁଛୁ। ତ ସେ ଦୃଷ୍ଟିରୁ ସବୁ ଆମେ ଲେଖିଲେ ମଧ୍ୟ ଲୋକନାଟ ବୋଲି ତାକୁ ପ୍ରଚାର କରାଯାଉଛି। ବର୍ତ୍ତମାନର ସାମାଜିକ ପରିବେଶ ପରିସ୍ଥିତି ଯାହା ସେଇ ପରିବେଶ ପରିସ୍ଥିତି ଏଭଳି ଭାବରେ ବିକଶିତ ହେଇଛି ଆଉ କଳୁଷିତ ବି ହେଇଛି। ଆମେ ଦୁଇ ଦିଗରୁ ଦେଖିବା। ବିକାଶ ଦୃଷ୍ଟିରୁ ପିଲାଙ୍କର ଜ୍ଞାନର ବହୁତ ବିକାଶ ହେଇଛି। ବର୍ତ୍ତମାନ ଏଇ ସମୟର ଯେଉଁ ଯୁବକମାନେ ଅଛନ୍ତି ଯଦି ଆଉ 30 ବର୍ଷ ତଳର ପରିବେଶକୁ ଆପଣ କମ୍ପେୟାର କରିବେ, ତୁଳନା କରିବେ, ତାହେଲେ ବର୍ତ୍ତମାନ ଯୁବପିଢ଼ି ବହୁତ ଅଗ୍ରଗତି କରିଛନ୍ତି। ଏତେ ସନ୍ଦେହ ନାହିଁ। କାହିଁକି ତାଙ୍କର ପ୍ରଖର ଜ୍ଞାନର ବିକାଶ ହେଉଛି। ବର୍ତ୍ତମାନ ଆଗର ଯେଉଁ ଚିନ୍ତନ ଥିଲା ସେଇ ଚିନ୍ତନଠୁ ଆହୁରି ଆଗକୁ ଆଗକୁ ଏମାନେ ଆଗେଇ ଚାଲିଛନ୍ତି। ଯାହାକି ଶ୍ରୀ ଅରବିନ୍ଦଙ୍କର ବାଣୀ ଥିଲା ଯେ ବର୍ତ୍ତମାନ ଭବିଷ୍ୟତର ଯେଉଁ ଯୁବକ ବାହାରିବେ, ଯେଉଁ ଜୀବନ ଆଗେଇବ, ସିଏ ଗୋଟେ ଉନ୍ନତର ଚେତନାର ଭାଗିଦାର ହେଇକି ସେ ଆଗେଇବ। ଗୋଟେ ଦିବ୍ୟ ଚେତନା ଭିତରେ ସେ ଗତି କରିବ। ଆଉ ବିବର୍ତ୍ତନ ଧାରା ଭିତରେ ତାର ଚେତନା ପ୍ରଗତି ଆହୁରି ଉନ୍ନତତର ଉଚ୍ଚତର ହବ। ତାର ଆଭାସ ଆମେ ବର୍ତ୍ତମାନ ପାଉଛୁ। ଆଉ ଏଇ ବିକାଶ ଧାରା କେମିତି ଆସୁଛି, କୁଆଡ଼ୁ ଆସୁଛି
ନା ସେମାନେ ଯେତେବେଳେ ଭୂମିଗତ ହେଉଛନ୍ତି ସେଇ ସମୟରେ ହିଁ ତାଙ୍କୁ କିଛି ଗୋଟେ ସେମିତି ଅଦୃଶ୍ୟ ଶକ୍ତି ପ୍ରକାଶ ହେଉଛି ତାଙ୍କ ଭିତରେ, ଯିଏକି ତାଙ୍କୁ ଗୋଟେ ମାର୍ଗକୁ ଆଗେଇ ନେବା ଯାଉଛି ଛାଡ଼ୁଛି। ଆଇନଷ୍ଟାଇନ ସେ ଜଣେ ବୈଜ୍ଞାନିକ। ବୈଜ୍ଞାନିକ ମାନେ କେବେ ହେଲେ ମଧ୍ୟ ଭଗବତ ଚିନ୍ତା ଚେତନା ଆଧ୍ୟାତ୍ମିକ ଏଗୁଡ଼ା ସେମାନେ କେବେ ବିଶ୍ୱାସ କରନ୍ତି। ସେମାନେ ମେଟେରିଆଲିଷ୍ଟିକ ଋଢ଼ବାଦୀ ସେମାନେ। ସେ ଶେଷ ମୁହୂର୍ତ୍ତରେ ଗୋଟେ ପଦ କହିଲେ, ଏଡ଼େ ବଡ଼ ବୈଜ୍ଞାନିକ କହିଲେ, ଦେର୍ ଇଜ୍ ସମ୍ ଅନନୋନ୍ ହିଡେନ୍ ପାୱାର ହ୍ୱିଚ୍ ରୁଲ୍ସ ଦ ଆର୍ଥ। ଶେଷ ମୁହୂର୍ତ୍ତରେ ସିଏ ବି ଅନୁଭବ କଲେ ଯେ କିଛି ଗୋଟେ ଚେତନା ଅଛି, ବିଶ୍ୱ ଚେତନା ଅଛି, ଆଉ ସେ ଚେତନା ହିଁ ସତ୍ୟ। ଯାହାକୁ ଆପଣ ଏ ସତ୍ୟକୁ ଆପଣ ପରମ ବ୍ରହ୍ମ ପରାତ୍ପର ପରମ ବ୍ରହ୍ମ ଯାହା ଆପଣ ନାଁ ଦେଇପାରନ୍ତି, ଆଉ ସତ୍ୟ ହିଁ ଚିରନ୍ତନ। ଅସତ୍ୟଟାକୁ ସତ୍ୟ ବୋଲିକି ପ୍ରକାଶିତ ହେଇପାରେ, କିନ୍ତୁ ସେ ଚିରନ୍ତନ ହେଇକି ରହେ ନାହିଁ। ଅସତ୍ୟଟା ସତ୍ୟ ବୋଲି ପ୍ରମାଣ କରିଦିଆଯାଇପାରେ, କିନ୍ତୁ ସେ ଚିରନ୍ତନ ହିଁ ରହିପାରେନି। କେବଳ ସତ୍ୟ ହିଁ ଚିରନ୍ତନ ହେଇକି ରହିଛି। ତ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି। ଆଧ୍ୟାତ୍ମିକ ଆମ ଉତ୍କଳ ପ୍ରାନ୍ତକୁ ଆମେ ଯଦି ଦେଖିବା, ଆମର ଆଧ୍ୟାତ୍ମିକର ମୂଳ ଦେବତା ହେଲେ ଶ୍ରୀ ଜଗନ୍ନାଥ, ଚତୁର୍ଦ୍ଧା ମୂର୍ତ୍ତି। ତେଣୁକରି ଯାହା ଆମେ ଦେଖୁଛେ ତାହା ସତ୍ୟ ନୁହେଁ, ଯାହା ଆମେ ଦେଖୁନାହୁଁ ତାହା ଅସତ୍ୟ ନୁହେଁ। ଏଟା ବୁଝିପାରିଲେ? ଆମେ ଜଗନ୍ନାଥଙ୍କୁ ଦେଖୁଛୁ, ସେଟା ସତ୍ୟ ନୁହେଁ। କୋଉ ଦୃଷ୍ଟିରୁ? ନା ସେ ମଧ୍ୟ ତାଙ୍କର ଶରୀର ମଧ୍ୟ ବିନାଶ ହୁଏ। ତାହେଲେ ଏଡ଼େ ବଡ଼ ଦେବତା ସେ ତାଙ୍କ ଶରୀର ବିନାଶ ହଉଛି, ନବକଳେବର ହଉଛି। ତ ଆମେ ଯାହା ଦେଖୁଛୁ ଏହା ସତ୍ୟ କି? ତାଙ୍କ ଯୋଉ ଦାରୁ ରୂପଟାକୁ ଆମେ ସମାଧିସ୍ଥ କରୁଛୁ, ଏ ରୂପଟା ସତ୍ୟ କି? ସତ୍ୟ ନୁହଁ। କାହିଁକି? ସେଟା ବିନାଶୀ। ଯୋଉଟା ବିନାଶ ସେଟା ସତ୍ୟ ନୁହଁ ନା। ଆଉ ଯାହା ଦେଖୁନାହୁଁ ତାହା ଅସତ୍ୟ ନୁହେଁ। ତାଙ୍କର ଗର୍ଭରେ ଯୋଉ ବ୍ରହ୍ମଟା, ତାକୁ ଆମେ ଦେଖୁଛୁ କି? ତାକୁ ଆମେ ଅସତ୍ୟ ବୋଲି କହିପାରିବା କି? ତାକୁ ଦେଖୁନାହୁଁ, କିନ୍ତୁ ତା ଅସତ୍ୟ ନୁହେଁ। ଏ ବ୍ରହ୍ମର ପ୍ରଭାବରେ ସେ ତେଜିଆନ। ତେଣୁକରି ଗୋଟିଏ ଦାରୁ ମୂର୍ତ୍ତିରୁ ଆଉ ଗୋଟେ ଦାରୁ ମୂର୍ତ୍ତିକୁ ବ୍ରହ୍ମ ସ୍ଥାପନ କରାଯାଏ। ତେଣୁକି ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ଯୋଉଠି ଆଧ୍ୟାତ୍ମିକ ଚିନ୍ତନ ରହେ ନାହିଁ, ସେଠି ଅପସଂସ୍କୃତି ବେଶୀ ପ୍ରଚାର ପ୍ରସାର ଘଟେ। କାହିଁକି? ଆଧ୍ୟାତ୍ମିକ ଚେତନା ଗୋଟେ ଏମିତି ଜିନିଷ ଯିଏକି ଆପଣଙ୍କୁ ସତ୍ ପଥରେ ହିଁ ନେବ, ଅସତ୍ ପଥରେ କେବେ ନେବନି। ଯେତେବେଳେ ଆମେ ଆଧ୍ୟାତ୍ମିକ ଚେତନାକୁ ଛାଡ଼ି ଦେଉ, ସେତେବେଳେ ହିଁ ଯେଉଁମାନେ ଅସତ୍ ପଥରେ ଯିବା କଥା, ସେ ଅସତ୍ ପଥରେ ଆହୁରି ତାଙ୍କ ପାଇଁ ଅତି ଚଉଡ଼ା ହେଇଯାଏ, ବିସ୍ତାର ହେଇଯାଏ। ଜଣେ ଯଦି ସତ୍ ମାର୍ଗରେ ଯିବ, ତାହେଲେ ଯେତେବେଳେ ଗୋଟେ ଜିନିଷ ସେ ଦେଖିବ, ପ୍ରଥମେ ତାକୁ ସେ ଜାଣିବାକୁ ଚାହିଁବ ଯେ ଏଇ ଜିନିଷଟା କ'ଣ, ମୋର ଚିନ୍ତା ଓ ଚେତନାରେ କେତେ ପ୍ରଭାବୀ ହେଇପାରିବ, ମୋର କ'ଣ ଉପକାରରେ ଲାଗିପାରିବ, ଏସବୁ ବିଶ୍ଳେଷଣ କରି ସେ ଗ୍ରହଣ କରେ। ତେଣୁକରି ଶ୍ରୀ ମାଙ୍କର ଗୋଟେ ଉପଦେଶ ଏ ବିଷୟରେ ଅଛି ଯେ ତୁ ଯଦି ଗୋଟେ ପାଦ ଆଗେଇବାକୁ ଯାଉଛୁ କୋଉ ବିଷୟ ପାଇଁ, ପ୍ରଥମେ 2 ପାଦ ପଛକୁ ଯା, ତାକୁ ଦେଖ ସେଇଟା କି ଜିନିଷ, ତୋ ଚେତନାରେ ତାକୁ ଭଲ ରୂପେ ଅନୁଭବ କର, ତାକୁ ବିଶ୍ଳେଷଣ କର, ତାପରେ ତୁ ତାକୁ ଗ୍ରହଣ କର। ତାପରେ ସେ ଆଉ ଗୋଟେ କହିଛନ୍ତି, नो वर्ड्स एक्ट्स। तू बेसी कथा कहना, कथा भितर तू पशुना, कथारे तू प्रभावी हो जाऊना, कार्य ताक परिणत करने भल रास्ता तू बाछ। यदि आम सनातन धर्मशास्त्र देखा, वेद उपनिषद गीता
यही सब जगह जो देखा से आमर गोटे दिग्दर्शन हूँ सन्यास जीवन ऋषि जीवन है मुनि जीवन। तो से समय आमर दिग्दर्शन थिला जे संसार त्यागी हेले ही तुम्हें भगवत चिंतन भितर पशिब भगवत चिंतन भितर पशिब आउ परात्पर परब्रह्मंकर दिव्य स्वरूप को तुम्हें जापर बुझीपार देखिपार। तो से अनुसार जो मैंने आध्यात्मिक मार्गी जो मैंने सन्यास जीवन बीतेवा चाहूले साधना करने चाहूले से मैंने संसार छाड़ी जाऊे हिमालय को जाऊे बण जंगल रोते पहाड़ कंदर रोते साधना करुले से सिद्धि प्राप्त करुले। किंतु एबे के जंगल को जीव के हिमालय जा साधना तेणुक वर्तमान ये जो जुगरे जड़े लोक जो चाहम सी तार परिवार भितर रहीकि आध्यात्मिक चेतना भितर साधना कर आमको मनीष बोली कहीं कहुच्छे कारण है मनीष भगवान गोटे जिनस दीचुं से विवेक। विवेक कौन भल मंद विचार कर शक्ति किंतु पशु पाखे से गोटे जिनस ना पशुर मन अच्छे तार ना तार पिलाटा को गेला करुमी गोठरे गाई गोठरे धरतु गोटे गाईर बाछुरीटे एपट सेपट हो अन्य बाछुरी जदि ता पनारे मुह मार से गोटे लात मारदेव कारण से पिला को तार पिलार जो स्नेहटा से कौट पाँच चिर से पिला मुह मारे से जाणी दूचे मो पिलाटा बोली कारण से तार जे स्नेह श्रद्धार ता भितर उद्रेक अच्छे कहीं तार मन अच्छे किंतु तार विवेक ना आमर केवल विवेक अच्छे चिंतन कर शक्ति अच्छे। तेणुक चिंता चेतनार विकास बोलिकी आमको कौ दिगरे गले आम आगे जापर सीटा श्रीअरविंद जोगरे अति प्रांजल भाव में दर्शा जाए। तेणुक जड़े जदि आध्यात्मिक चिंतन भीतर रहा चाहती प्रथम तार चेतना परिवर्तन आवश्यक। चेतनार परिवर्तन हम केमती ना से बोलिकी जी आग्रही सी किछिटा आस्पृहा करिया पड़ो। आस्पृहा कौन जानिबा पई आग्रह कौन जानिबा पई चाहूँ से ना मु ये जो संसार को आसी मु कौन करी कहीं आसी आ मो जीवन केमती बितेबी ये जिनस प्रति तार जदि टिके चिंतन आसो चाहब से जदि ताले से आध्यात्मिक चिंतन दिगरे टिके आगे जापे ये आस्पृहा है तापर आसला कौन ना त्याग भाव। त्याग कौन करिवो ना तार ये बयस जी तार दिनचर्या कूटा को से रखिबो कूटा से छाड़िबो से निर्णय कर ये भी विवेक कथा आसूची। मोर दैनंदिन जीवन में मोर किसी अभ्यास थिला मुझे आध्यात्मिक मार्ग भीतर पशुची आध्यात्मिक मार्ग भी गोटे संविधान अच्छी तो आध्यात्मिक मार्ग आसवा गले ये सब नियम पालन कर तू आध्यात्मिक मार्ग को आसबू। तो श्रीमंदिर जोग्रे सी अच्छी जे तू कौन कौन त्याग कले भल हम तो कहुने तू ये छाड़दे सी श्रीमंदिर जोग्रे कहुच्छी जे तोर जो अभ्यास अच्छी तू परिवर्तन कर जहाँ तू करुचु बर्तमान ये मार्ग को आसले तो से भल लगुना ताहले तू ये मार्ग पाई बोली तू परिवर्तन कर किंतु छाड़ा हम बोली से कहते है जिते दिन पर्यंत तू निज परिवर्तन करना से पर्यंत तोर पूर्णता आसब ना। ए केत लोक जाऊँगी गंगा को गले कड़े किसी गोटे छाड़ा पड़ो है तो किसी लोक किसी गोटे जिन छाड़ी आसुँच कि मनटा जाए था सीटा हवा हबनी जदि गोटे जिनस छाड़देले आप से जिनस प्रति आस्पृहा रहा कि मनरे आग्रह रही कि चिंता चेतना से रहा हम ना तेबे जाइए आप आध्यात्मिक मार्ग भीतर पशि पारे।
ଆଉ ସମର୍ପଣ ଭାବ। ସମର୍ପଣ ଭାବଟା କ'ଣ ନା ନିଜେ ଯାହା କରୁଛୁ, ନିଜେ ଯାହା ଆମେ କରୁଛେ ସେଟା ଆମର ନୁହଁ। ଏଇ ଚିନ୍ତନଟା ମନ ଭିତରେ ଆସିବାକୁ, ଆମେ ଯାହା କରୁଛୁ ପ୍ରଭୁଙ୍କ ପାଇଁ କରୁଛୁ, ଭଗବାନଙ୍କ ପାଇଁ ଆମେ କରୁଛୁ, ସତ୍ୟ ପାଇଁ କ'ଣ ଆମେ କରୁଛୁ। ଏଇ ଚିନ୍ତନ ନେଇକି ଆପଣ ଯାହା କରନ୍ତୁ, ଆପଣ ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, ଓକିଲାତି କରନ୍ତୁ, ଡାକ୍ତର, ଯାହା ଆପଣଙ୍କ ଜୀବନ କର୍ମମୟ, ଏଇଟା କର୍ମ ଆପଣଙ୍କର। କର୍ମ ଭିତରେ ଯଦି ଏଇ ଭାବଟା ରଖିବେ ଯେ ମୁଁ ଯାହା କରୁଛି, ମୁଁ ଡାକ୍ତର ହିସାବରେ ମୁଁ ରୋଗୀର ସେବା କରୁଛି। ଯଦି ଆପଣ କହିବେ ଯେ ମୁଁ ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛି, ରୋଗୀର ସେବା କରୁଛି, ସେତେବେଳେ ଆପଣ କ'ଣ ରୋଗୀ ପ୍ରତି ବିତୃଷ୍ଣା ଭାବ ଆସିବ କି? ରୋଗୀ ପ୍ରତି ଘୃଣା ଭାବ ଆସିବ କି? ନା ରୋଗୀ ପାଇଁ ହଁ ମୁଁ ତାକୁ ଦେଖୁଛି କ'ଣ ଗୋଟେ ମେଡ଼ିସିନ ଦେଇଦେବି, ଏଇ ଭାବ ଆସିବ କି? ଆପଣ ଯଦି ଆଉ କହୁଛନ୍ତି ଯେ ମୁଁ ଭଗବାନ ପାଇଁ କାମ କରୁଛି, ଏଇ ଚିନ୍ତନ ଯଦି ଆପଣ ମନ ଭିତରେ ଆସିଲା, ରୋଗୀକୁ ଭଗବାନ ବୋଲିକି ଅନୁଭବ କରି ତାର ଚିକିତ୍ସା କରିବେ। ତେଣୁକରି ଆଧ୍ୟାତ୍ମିକ ଚିନ୍ତନ ଭିତରେ ଯଦି ଆପଣ ସମାଜ ଭିତରେ ଯଦି ଜଣେ ଚାହିଁବ, ସଂସାର ତ୍ୟାଗ କରିବାର ଆବଶ୍ୟକ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ସମର୍ପଣ ଭାବ। ଯଦି ସମର୍ପଣ ଭାବ ଦେଇକରି ଆପଣ କାମ କରିବେ, ତାହେଲେ ସବୁଥିରେ ଆପଣ କୃତକାର୍ଯ୍ୟ ହେବେ, ସଫଳତା ଆସିବ, ଆଉ ସଚେତନ ଭାବେ ଆପଣ ସବୁବେଳେ ରହିବେ, ଯଦ୍ୱାରା କି ଅନ୍ୟ କାହାର ଦ୍ୱାରା ପ୍ରଭାବିତ ହେଇପାରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ସବୁବେଳେ ସେ ଉପବନରେ ବୁଲନ୍ତି, ତାଙ୍କର ସେ ଜଙ୍ଗଲ ଭିତରେ ବୁଲନ୍ତି, ବୃନ୍ଦାବନରେ ବିଭିନ୍ନ କୁଞ୍ଜରେ ବୁଲନ୍ତି। ସେ ଗୋଟେ ବାଉଁଶ ଗଛକୁ ଦେଖିଲେ, ତା ପାଖକୁ ଗଲେ, କହିଲେ ଆରେ ଗଛ, ତୋତେ ମୁଁ ମୋର କାର୍ଯ୍ୟରେ ଲଗେଇବି, ତୁ ଆଗ୍ରହୀ କି? ତୁ ମୋ ପାଖକୁ ଆସିବୁ? ସେ ଆଶ୍ଚର୍ଯ୍ୟ ପଚାରିଲା, ପ୍ରଭୁ ଆପଣ ମୋତେ କ'ଣ ବ୍ୟବହାର କରିବେ? ମୁଁ ଗୋଟେ ତ ପୋଲା ବାଉଁଶ, ମୁଁ ତ ବଢ଼ୁଛି, ମୁଁ ଯେତିକି ବଢ଼ୁଛି ମୋ ଭିତରେ ତ ପୋଲା ସେତିକି ବଢ଼ୁଛି, ଆଉ ମୋତେ କ'ଣ ବ୍ୟବହାର ଆପଣ କରିବେ? ସେ କହିଲେ ନାଇଁ, ତୋତେ ମୁଁ ବ୍ୟବହାର କରିବି, ତୁ ଆସିବୁ କି? ମୋ ପାଖକୁ ଆସିବୁ କି? ମୁଁ ପ୍ରଥମେ ତାକୁ ତୋତେ ଛେଦନ କରିବି। ସେ କହିଲା ମୋତେ ଛେଦନ କରିବେ କ'ଣ ପାଇଁ? କହିଲେ ତୁ ମୋ ପାଖକୁ ଆସିବୁ କି ପ୍ରଥମେ ସେ କଥା କହ, ତୁ ସତ୍ୟ କର, ମୁଁ ତୋତେ ନେଇ କ'ଣ କରିବି ସେଇଟା ମୁଁ ଜାଣିଛି। ସେ କହିଲା ପ୍ରଭୁ ଠିକ୍ ଅଛି, ମୋତେ ଆପଣ ନେଇକି ଯାହା ଯେଉଁଭଳି ବ୍ୟବହାର କରୁଛନ୍ତି କରନ୍ତୁ। ତ ଶ୍ରୀକୃଷ୍ଣ ସେ ବାଉଁଶ ଖଣ୍ଡକୁ ଆଣିଲେ, ଆଣି ତାର ସବୁ ରନ୍ଧ୍ର କଲେ। ରନ୍ଧ୍ର କଲା, ତାକୁ ଯେଉଁ କୋରିଲେ, କାଟିଲେ, ଛିଦ୍ର ପାଇଁ ବୋଲିକି ବିଭିନ୍ନ ଅସ୍ତ୍ର ବ୍ୟବହାର କଲେ। ବାଉଁଶକୁ ଭାରି କଷ୍ଟ ହେଉଥାଏ, ଯନ୍ତ୍ରଣା ହେଉଥାଏ, ସବୁ ସହିକି ଥାଏ। ଯେତେବେଳେ କୃଷ୍ଣ ବଇଁଶୀଟି ତିଆରି କରିଦେଲେ, ତାକୁ ସମୁଦ୍ର ସ୍ୱରରେ ବଜେଇବାକୁ ଆରମ୍ଭ କଲେ। ସେ ସ୍ୱରରେ ସମସ୍ତେ ବିମୋହିତ ହୋଇଗଲେ। କୃଷ୍ଣଙ୍କ ପାଦରେ ଆସି ସବୁ ଶରଣ ପଶିଲେ, ଗୋପାଙ୍ଗନା ମାନେ ତାଙ୍କୁ ଝୁରିଲେ, କେବଳ ବଂଶୀର ସ୍ୱର। ଗୋପୀମାନେ ତାକୁ ପଚାରିଲେ ବଇଁଶୀ, ଆରେ ତୁ କି ଭାଗ୍ୟ କରୁଥିଲୁ, ତୁ କ'ଣ କଲୁ ଯେ କୃଷ୍ଣ ତୋତେ ଛାଡ଼ୁନାହାନ୍ତି, ଯେତେବେଳେ ଦେଖି ତୁ ତାଙ୍କ ପାଖରେ ରହୁଛୁ? ସିଏ କହିଲା, ଦେଖ କୃଷ୍ଣ ମୋତେ ଆଣିଲେ, ଆଉ ସେ ମୋତେ ତିଆରି କଲେ। ତିଆରି କଲାବେଳେ ମୁଁ ଯାହା ଅନୁଭବ କଲି ସେଟା ମୁଁ ତାକୁ ଅଙ୍ଗେ ନିଭେଇଲି, ତାକୁ ଆଦରରେ ଗ୍ରହଣ କରିନେଲି ସେ କଷ୍ଟଟାକୁ। ସେତେବେଳେ ମୋର ସମର୍ପଣ ଭାବ ଆସିଗଲା। ମୁଁ ସବୁ କିଛି କୃଷ୍ଣଙ୍କୁ ସମର୍ପଣ କରିଦେଲି। ମୋତେ ଯାହା କରୁଛ ତମେ କର, ଯେଉଁ ଯନ୍ତ୍ରଣା ଦେଉଛ ଦିଅ, ଯେଉଁ କଷ୍ଟ ଦିଅଛ ଦିଅ। ଯୁବ ସମାଜକୁ ମୋର ଏତିକି ନିବେଦନ, ମୁଁ ଆଦେଶ ଦେଉନାହିଁ କିମ୍ବା ଉପଦେଶ ଦେଉନାହିଁ, ନିବେଦନ କରୁଛି ଯେ ସେମାନେ ଯେତେ ଉଚ୍ଚ ସ୍ତରକୁ ଯାଆନ୍ତୁ ନା କାହିଁକି, ଯେତେ ମହାନୁଭବ ହୁଅନ୍ତୁ ନା କାହିଁକି, ଯେତେ ପଦପଦବୀରେ ରୁହନ୍ତୁ ନା କାହିଁକି, ଆମ ସଂସ୍କୃତିକୁ ବଜାୟ ରଖନ୍ତୁ। ତାଙ୍କ ଭିତରେ, ତାଙ୍କ ପରିବାର ଭିତରେ, ତାଙ୍କ ସମାଜକୁ କେମିତି ଗଢ଼ିବେ ସେ ଦିଗରେ ଦୃଷ୍ଟି ଦିଅନ୍ତୁ। ଆଉ ଯେଉଁ ସବୁ ବଦ ଅଭ୍ୟାସ ଭିତରେ ବର୍ତ୍ତମାନ ପଶୁଛନ୍ତି, ଏଇଟା ତାଙ୍କ ଶରୀରକୁ ନଷ୍ଟ କରୁଛି, ତାଙ୍କ ପରିବାରକୁ ଦୁଃଖ କଷ୍ଟ କ୍ଲେଶ ଦେଉଛି, ପରିବାର ଭିତରେ ସବୁବେଳେ ଅଶାନ୍ତି ରହୁଛି। କାରଣ ହେଲା
असत पथरे जाउछन्ति सबु जाउनाहांति किंतु जो माने जाउछन्ति तार प्रभावटा आम समाज उपरे पड़ुछि। जो बापा माँ एते आशा करी पुओ को पाठ पढ़ाया पढ़ुछन्ति पठाउछन्ति बापा माँ कौन आशा करी पठाउछन्ति ना मो पुओ गोटे भल मनीष होइकरी आसीबो घर को भल मनीष होइकरी धन अर्जन करिवो सत मार्ग रे धन अर्जन करिवो परिवार भरण पोषे बासा केते आशा माँ बापा माँ न रखुछन्ति पुओ प्रति। तेणुक युव समाज को एतिके आमर अनुरोध रहा जे से जहा करतु ना कहीं सत् चरित्र रही काम कर। तेणुक समस्त मोर एतिके अनुरोध रहा जदि आपण कहे उपदेश रहा जे आम सब गोटे भल मनीष हवा सत् चरित्र हेले आम गोटे भल मनीष हो पार। एति ही मोर समस्त को अनुरोध उपदेश। बहुत धन्यवाद।